ମାତିଛନ୍ତି ଜଙ୍ଗଲି ବାରହା ଚାଷୀର କ୍ଷେତରୁ ଉଜାଡ଼ି ଦେଉଛନ୍ତି ସୁନାର ଫସଲ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାବଡ଼ା ଓ ରାଜନଗର ବ୍ଲକ ଅଞ୍ଚଳରେ ଏମାନଙ୍କ ପ୍ରାଦୁର୍ଭାବ ବଢ଼ିବଢ଼ି ଚାଲିଛି। ଭିତରକନିକାର ଲୁଣା ଜଙ୍ଗଲରେ ରହୁଥିବା ଏହି ବାରହାମାନେ ଦଳ ଦଳ ହୋଇ ଧାନ କ୍ଷେତରେ ପଶି ଖାଇଯାଉଛନ୍ତି ପାଚିଲା ଧାନ। ବାରହାମାନଙ୍କ କବଳରୁ ଧାନ କ୍ଷେତକୁ ସୁରକ୍ଷା ଦେବା ପାଇଁ ବିଚରା ଚାଷୀ ଧାନ କ୍ଷେତରେ ମଞ୍ଚା ବାନ୍ଧିଛି। ମଞ୍ଚାରେ ବସି ରାତିସାରା ଟିଣ ପିଟୁଛି। ଟିଣର ଶବ୍ଦ ଶୁଣି ତରକା ବାରହା କ୍ଷେତ ଛାଡ଼ି ଚାଲିଯାଉଛନ୍ତି। ଏମିତି ରାତି ରାତି ଅନିଦ୍ରା ହେଉଛି ଧାନ ଚାଷୀ। ଯେଉଁ କ୍ଷେତରୁ ଏହି ବାରହାମାନେ ଧାନ ଖାଇ ନଷ୍ଟ କରୁଛନ୍ତି ସେହି ଚାଷୀମାନଙ୍କୁ ଜଙ୍ଗଲ ବିଭାଗର ସହାୟତା ମିଳିବାକୁ ଥିବାବେଳେ ଏଯାଏ ମିଳିପାରୁନି ସହାୟତା। ସବୁ ଜଙ୍ଗଲ କଡ଼ରେ ବନ ବିଭାଗ ତାରବାଡ଼ ଦେବାର ବ୍ୟବସ୍ଥା ରହିଛି। ହେଲେ ସବୁ ଜଙ୍ଗଲ କଡ଼ରେ ତାରବାଡ଼ ନଥିବାରୁ ଅବାଧରେ ଜଙ୍ଗଲରୁ ବାରହାମାନେ ଧାନ କ୍ଷେତକୁ ପଶିଆସି ଚାଷୀର ସର୍ବସ୍ୱ ଲୁଟୁଛନ୍ତି। ସବୁ ଜଙ୍ଗଲ କଡ଼ରେ ତାରବାଡ଼ ଦିଆଗଲେ ଚାଷୀର ଧାନ କ୍ଷେତ ସୁରକ୍ଷିତ ହୋଇପାରନ୍ତା ବୋଲି ଚାଷୀମାନେ ଦାବି କରିଛନ୍ତି।